ବିଜେଡି ସୁପ୍ରିମୋଙ୍କ ମହିଳା ସଶକ୍ତିକରଣ ବାର୍ତ୍ତାକୁ ନେଇ ବିତର୍କ ଚର୍ଚ୍ଚା ହେଉଛି। ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦାବି ଉଠାଇ ଜାତୀୟ ଦଳକୁ ଟାର୍ଗେଟ୍ କରିବା ଖୋଦ୍ ବିଜେଡି ସୁପ୍ରିମୋଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଅନ୍ୟକୁ ଦୋଷ ଦେଉଥିବା ବିଜେଡି ବିଧାନସଭାରେ 33% ମହିଳାଙ୍କୁ ଦେଇନାହିଁ ଆସନ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2009 ବିଧାନସଭା ନିର୍ବାଚନ 147 ଆସନ ମଧ୍ୟରୁ ବିଜେଡିର ପୁରୁଷ ପ୍ରାର୍ଥୀ ଥିଲେ 139, ମହିଳା ପ୍ରାର୍ଥୀ ଥିଲେ ମାତ୍ର 8 ଜଣ, ଅର୍ଥାତ୍ ମାତ୍ର 5% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। 2014 ବିଧାନସଭା ନିର୍ବାଚନ ବିଜେଡିର ପୁରୁଷ ପ୍ରାର୍ଥୀ ଥିଲେ 132, ମହିଳା ପ୍ରାର୍ଥୀ ଥିଲେ ମାତ୍ର 15 ଜଣ, 10% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। 2019 ଦଳ 127 ଜଣ ପୁରୁଷଙ୍କୁ ମଇଦାନକୁ ଉତାରିଥିବା ବେଳେ ମାତ୍ର 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। 14% ଥିଲେ ମହିଳା ପ୍ରାର୍ଥୀ। ଏହି ତଥ୍ୟକୁ ନେଇ ଶାସକ ଦଳକୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କୁ ନିର୍ବାଚନରେ ସଂରକ୍ଷଣ କଥା କହିଲେ, 20 ବର୍ଷ ଧରି ଓଡ଼ିଶାରେ ଶାସନ କଲେ, ତାଙ୍କୁ ମନା କିଏ କରିଥିଲା ଆଗରୁ ବିଧାନସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ? ଖୁସିର କଥା ଦେଇ ସଂରକ୍ଷଣ ଦେବେ। ଆମେ ପରା 50 ଭାଗେ ଦେଇସାରିଛୁ, ଇଲେକ୍ଟ କରିଦେଇଛୁ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ। ଆମେ ଯେଉଁ 30% କରିବା ପାଇଁ କଂଗ୍ରେସ ଡିମାଣ୍ଡ କରିଛେ, MLA MP ରାଜ୍ୟସଭା, ସେତିକି ସେ ସାହାଯ୍ୟ କରନ୍ତୁ, ତାହେଲେ ନାରୀଙ୍କ ପାଇଁ କିଛି କଲେ କିଛି ନାହିଁ। ଦୁଆମାଣ ଭୋଟ ପାଇଁ ମୋର ଆଣେ ମୋତେ ଭଲ ପା। ଆଜି ମହିଳା ସଶସ୍ତ୍ରୀକରଣ ଓଡ଼ିଶାରେ ଏକ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁ ଆନ୍ଦୋଳନରେ 80 ଲକ୍ଷ ମହିଳା ଆଜି ନିଜକୁ ସମର୍ପିତ କରିଛନ୍ତି ଓଡ଼ିଶାର ବିକାଶ ପ୍ରକ୍ରିୟାରେ, ଏବଂ ଯାହାଫଳରେ ଆଜି ଓଡ଼ିଶା ସଶକ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ବି ମହିଳାଙ୍କୁ ମିଳିନାହିଁ ଉଚିତ ସ୍ଥାନ। ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଓ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ କିଭଳି ମିଳିଛି ଅଗ୍ରାଧିକାର। 2014 ସୁଷମା ସ୍ୱରାଜଙ୍କୁ ବୈଦେଶିକ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ନରେନ୍ଦ୍ର ମୋଦି। ଉମା ଭାରତୀ, ମେନକା ଗାନ୍ଧୀ, ନଜମା ହେପତୁଲା, ହରସିମରତ କୌର ବାଦଲ, ସ୍ମୃତି ଇରାନୀ, ନିର୍ମଳା ସୀତାରମଣ, ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କ ଭଳି ମହିଳାଙ୍କୁ ଶିଳ୍ପ, ବାଣିଜ୍ୟ, ଜଳସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ମିଳିଥିଲା। ଏପଟେ 2014 ନବୀନଙ୍କ କ୍ୟାବିନେଟ୍ରେ ମହିଳା ଓ ଶିଶୁ ବିକାଶ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ପରି ମାତ୍ର 2ଟି ବିଭାଗରେ ଉଷା ଦେବୀ ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଥିଲା ମନ୍ତ୍ରୀ ଦାୟିତ୍ୱ। 2019 ନିର୍ମଳା ସୀତାରମଣଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ସେହିପରି ସ୍ମୃତି ଇରାନୀ, ହରସିମରତ କୌର ବାଦଲ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ରେଣୁକା ସିଂ ସାରୁତା ଏବଂ ଦେବଶ୍ରୀ ଚୌଧୁରୀଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ନବୀନ ଟୁକୁନି ସାହୁ ଓ ପଦ୍ମିନୀ ଦିଆନଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ପରି ବିଭାଗ ଦେଇ ନିଜ ଦାୟିତ୍ୱ ସାରିଦେଇଛନ୍ତି। ଆପଣ ଯେପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି, ଭୋଟ ବ୍ୟାଙ୍କ ହିସାବରେ ମହିଳାମାନଙ୍କୁ ବ୍ୟବହାର କରିବେ ଏବଂ ସେମାନେ ବହୁ ସଂଖ୍ୟାରେ ଆସି ଭୋଟ ଦେବେ, ସେଥିରେ ତାଙ୍କର କିଛି ଉନ୍ନତି ହେବନି, ତାଙ୍କର ସଶକ୍ତିକରଣ ହେଲା ବୋଲିକି ତାକୁ କୁହାଯାଇପାରିବନି। ଧରନ୍ତୁ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ମହିଳା ସଶକ୍ତିକରଣ, ମାନେ ପଶ୍ଚିମବଙ୍ଗ ବହୁତ ଆଗରେ, କେରଳ ବହୁତ ଆଗରେ, ଏପରିକି ଆନ୍ଧ୍ରପ୍ରଦେଶରେ ଆପଣ ଦେଖନ୍ତୁ ଯେଉଁଠୁ ପରିବା ଆସି ଓଡ଼ିଶାରେ ସବୁ ବିକ୍ରି ହୁଏ, କ'ଣ ପାଇଁ ଅଗ୍ରଣୀ ହୋଇଛନ୍ତି? କାହିଁକିନା ସେମାନଙ୍କର ପରିବାର ଚଳାଇବାରେ, ସେମାନଙ୍କର ସାମାଜିକ ଧାରାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ପ୍ରଶ୍ନ, ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନ କରିବା ଓ ମହିଳା ପ୍ରତିନିଧିଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ନ ଦେଇ ଅନ୍ୟକୁ କହିବା କେତେ ଯୁକ୍ତିଯୁକ୍ତ? ବିହାର ନିର୍ବାଚନରେ ବିଜେପିର ମହିଳା ଭୋଟ ପ୍ରତିଶତ ବଢ଼ିବା ଓ ରାଜ୍ୟରେ ବିଜେପି ଜଣେ ମହିଳାଙ୍କୁ ପ୍ରଭାରୀ ଦାୟିତ୍ୱ ଦେବା ପରେ ଶାସକ ଦଳ ମହିଳା କାର୍ଡ ଖେଳୁଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଦୀପକଙ୍କ ସହ କବିତା ସ୍ୱାଇଁ, ରୋଶନ ନଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।